ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବୁଲିଯିବା ଆମେ ସିଦ୍ଧେଶ୍ୱର, ଯେଉଁଟାକି କଟକରେ ହିଁ ଅଛି, ନରାଜରେ। ଚାଲନ୍ତୁ ଆଜି ବୁଲିଯିବା। ଗଲା ବାଟରେ ଦୁଇ ସାଇଡ଼୍ରେ ପାହାଡ଼ ଦେଖିବେ, ବହୁତ ସୁନ୍ଦର ଦୃଶ୍ୟ। ତ ଆମେ ବି ଯାଇକିନା ପହଞ୍ଚିଗଲୁ ସିଦ୍ଧେଶ୍ୱରରେ। ଦେଖୁଛନ୍ତି ତ ବାବାଙ୍କ ପୀଠ। ତ ଚାଲନ୍ତୁ ଯିବା ଏବେ ଉପରକୁ। ଫାଷ୍ଟ ଆମେ ଏଠି ଚପଲ ଷ୍ଟାଣ୍ଡରେ ଚପଲ ରଖିଦେବା ଆଉ ଉପରକୁ ଗଲାବେଳେ ଫାଷ୍ଟ ଆପଣଙ୍କୁ ଗଣେଶ ଭଗବାନଙ୍କୁ ଦେଖିବା ପାଇଁ ପଡ଼ିବ। ଗଣେଶ ଭଗବାନଙ୍କୁ ମୁଣ୍ଡିଆ ମାରି ଆମେ ଏବେ ଚାଲିଲୁ ପାହାଚ ଚଢ଼ିବା ପାଇଁ। ପାହାଚରେ ଗଲୁ। ଗଲା ପରେ ଏଇଠି ଆପଣଙ୍କୁ ମିଳିଯିବ ଗୋଟେ ଯାତ୍ରୀ ବିଶ୍ରାମାଗାର, ଯେଉଁଟାକି ଲେଫ୍ଟ ସାଇଡ଼୍ରେ ଅଛି। ଫ୍ୟାନ୍ ବି ଲାଗିଛି। ଆପଣ ଯଦି ବହୁତ ଦୂରରୁ ଯାଇଥିବେ ତ ଯାଇକି ଟିକେ ରେଷ୍ଟ କରିପାରିବେ। ଆଉ ସିଡ଼ିରେ ଉଠିଲା ପୂର୍ବରୁ ଲେଫ୍ଟ ସାଇଡ଼୍ରେ ଅଛନ୍ତି ଆମର ବାସୁଆ ବଳଦ। ଫାଷ୍ଟ ଚାଲନ୍ତୁ ତାଙ୍କର ମୁଣ୍ଡିଆ ମାରିକି ଆମେ ଆରମ୍ଭ କରିବା ଆମର ସିଡ଼ି ଚଢ଼ା। ତ ଆମେ ଆସିଲୁ, ଏବେ ତାଙ୍କୁ ପ୍ରଣାମ କଲୁ। ପ୍ରଣାମ କରିକିନା ଦେଖୁଛନ୍ତି ତ, ସେମିତି ଚାହିଁ ରହିଛନ୍ତି ବାବାଙ୍କୁ ସେ। ଏବେ ଚାଲନ୍ତୁ ଯିବା ବାବାଙ୍କ ପାଖକୁ। ଦୁଇ ସାଇଡ଼୍ରେ ପାହାଡ଼। ଚାଲନ୍ତୁ ଏବେ ଯିବା ମନ୍ଦିର ଉପରକୁ। ବାଟରେ ଆମେ ଏବେ ମନ୍ଦିର ଉପରକୁ ଚଢ଼ି ଚଢ଼ି ଯାଉଛୁ। ଆଗରେ ମୋ ପିଇସୀମା ଯାଉଛନ୍ତି, ପଛରେ ମୁଁ ଯାଉଛି। ଆଉ ଏଇଠି ଆପଣଙ୍କୁ ଗୋଟେ କ'ଣ ନା ଥଣ୍ଡା ପାଣି ମିଳିବ, କୋଲ୍ଡ ୱାଟର୍ ପିଇପାରିବେ ଆପଣ। ଚାଲନ୍ତୁ ଏବେ ଯିବା। ଏଇଠି ଅଛି ରାଇଟ୍ ସାଇଡ଼୍ରେ ଭୋଗ ଦୋକାନ, ଯେଉଁଟାକି ବନ୍ଦ ଥିଲା। ଆମେ ଟିକେ ଜଲ୍ଦି ଯାଇଥିଲୁ, ଜଲ୍ଦି ମାନେ କି 4ଟାରେ, ଯେତେବେଳେ କି ପହଡ଼ ପଡ଼ିଥିଲା, ଭୋଗ ଦୋକାନ ବନ୍ଦ ଥିଲା। ତ ଏବେ ଏପଟେ ଗଲାବେଳେ ଦୁଇଟା ସାଇଡ଼୍ରେ ଅଛି ରୋଡ଼। ଦେଖନ୍ତୁ, ଏପଟେ ଅଛି ଆମର ପାହାଡ଼, ଦୁଇ ସାଇଡ଼୍ରେ ପାହାଡ଼ କଟା ହେଇକି ମନ୍ଦିର ହେଇଛି। ସେପଟେ ବି ଗୋଟେ ରୋଡ଼ ଅଛି, ସେପଟେ ବି ଆପଣ ଆସିପାରିବେ, ଏପଟେ ବି ଆପଣ ଆସିପାରିବେ। ଯେଉଁପଟେ ଆପଣଙ୍କ ଇଚ୍ଛା ଆପଣ ସେଇପଟେ ଯାଇପାରିବେ। ତ ଏବେ ଆମେ ପ୍ରାୟତଃ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ ମନ୍ଦିର ପାଖରେ। ଆଉ କିଛିଟା ପାହାଚ ପରେ ଏବେ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। କିନ୍ତୁ ଯେହେତୁ ଆମେ ଟିକେ ଜଲ୍ଦି ଯାଇଥିଲୁ, ସେତେବେଳେ ମନ୍ଦିରର ପହଡ଼ ଖୋଲା ହେଇନଥିଲା। ହଉ, ଠିକ୍ ଅଛି। ଏଇଠି ଟିକେ ବାବାଙ୍କୁ ମୁଣ୍ଡିଆ ମାରିଦେଇ ଚାଲ ଟିକେ ସେପଟେ ବୁଲି ଆସିବା, ତାପରେ ଆମେ ବାବାଙ୍କୁ ଦର୍ଶନ କରିବା। ଦେଖୁଛନ୍ତି ତ ଭ୍ୟୁ, ପୁରା ନ୍ୟାଚୁରାଲ୍ ଭ୍ୟୁ, କେତେ ସୁନ୍ଦର ଦୃଶ୍ୟ। ଥରେ ଆସିକି ବୁଲିକି ଯାଆନ୍ତୁ, ତାପରେ କହିବେ ମୋତେ ବହୁତ ଭଲ ଜାଗା କି ନାହିଁ। ଲେଫ୍ଟ ସାଇଡ଼୍ରେ ଅଛି ବିବାହ ମଣ୍ଡପ, ଯେଉଁଠିକି ବାହାଘର ହୁଏ। ମୁଁ ତ ଜାଣିନଥିଲି ଏଠି ବିବାହ ମଣ୍ଡପ ଅଛି ବୋଲି। ଏଇଠି ବାହାଘର ବି ହୁଏ। ଆଉ ଟିକେ ଆଗକୁ ଆସିଲେ ଆପଣଙ୍କୁ ଆଉ ଗୋଟେ ଶିବଲିଙ୍ଗ ଦେଖିବା ପାଇଁ ପଡ଼ିବ, ଯେଉଁଟାକି ଏଇଠି ଅଛି। ତାପରେ ଆପଣ ଯଦି ଏବେ ଲେଫ୍ଟ ସାଇଡ଼୍ରେ ଚଢ଼ିକି ଯାଉଛନ୍ତି, ତାହେଲେ ଆପଣ ପାହାଡ଼ ଉପରକୁ ଯିବେ। ତ ଚାଲନ୍ତୁ ପାହାଡ଼ ଉପରେ ଟିକେ ବୁଲି ଆସିବା, ଫଟୋ ଉଠିବା। ପାହାଡ଼ ଉପରକୁ ଗଲେ ଦେଖିଲେ ତ ନଦୀ, କେତେ ସୁନ୍ଦର ନଦୀ, ଆପଣଙ୍କ ମନ ଛୁଇଁଯିବ। ଏତେ ସୁନ୍ଦର ଦୃଶ୍ୟ, ନ୍ୟାଚୁରାଲ୍ ଭ୍ୟୁ, ପାହାଡ଼ ଉପରେ, ତଳେ ନଦୀ। ବହୁତ ସାରା କଣ୍ଟା ଗଛ ଏଠି ଅଛି ଆଉ ବହୁତ ଜଙ୍ଗଲ ଅଛି। ବଟ୍ ଏଠି ହିଂସ୍ର ଜନ୍ତୁ ଅଛନ୍ତି କି ନାହାନ୍ତି ତ ମୁଁ ସେଇଟା ଜାଣିନି। ଫିର୍ ବି କିଛି ଲୋକ କହୁଛନ୍ତି ସେଠି ହିଂସ୍ର ଜନ୍ତୁ ଅଛନ୍ତି, କିଛି ଲୋକ କହୁଛନ୍ତି ସେଠି ହିଂସ୍ର ଜନ୍ତୁ ନାହାନ୍ତି। କିନ୍ତୁ ମାଙ୍କଡ଼ କମ୍ପଲସରି ଅଛି, ଯେଉଁଟାକି ଆପଣଙ୍କୁ ସବୁଠି ଦେଖିବା ପାଇଁ ମିଳିବ। ଦେଖନ୍ତୁ ବାବାଙ୍କ ମନ୍ଦିର କେତେ ସୁନ୍ଦର ଲାଗୁଛି, ଧବଳେଶ୍ୱର ମନ୍ଦିର ପରିକା ଲାଗୁଛି ସିଦ୍ଧେଶ୍ୱର ମନ୍ଦିର। ଏଇଟା ହେଲା ଉପରକୁ ଯିବା ପାଇଁକି ରାସ୍ତା, ଯେଉଁଟାକି ଆପଣ ଉପରକୁ ଯାଇକି ଫଟୋ ଉଠାଇ ପାରିବେ। କିନ୍ତୁ ସେଟା ବନ୍ଦ ଥିଲା, ଆମେ ସେଠିକି ଗଲୁ ନାହିଁ, ପଳେଇ ଆସିଲୁ। ତ ଆମେ ଏବେ ଆସିଲା ବେଳକୁ ବାବାଙ୍କର ପହଡ଼ ଏବେ ଫିଟିଗଲାଣି। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା, ବାବାଙ୍କ ଦର୍ଶନ କରିବା। ତ ଫାଷ୍ଟ ଆପଣ ଯିବେ ତ ବୃଷଭଙ୍କ ପାଖକୁ ତ ଫାଷ୍ଟ ଯିବେ ନା, ଶିବଙ୍କ ପାଖକୁ ଯିବାକୁ ହେଲେ ଫାଷ୍ଟ ବୃଷଭଙ୍କୁ ଦେଇକି ଯିବାକୁ ପଡ଼ିବ। ତ ଏଇଠି ମୋ ଦିଦି ଆଗେ ତାର ପ୍ରଣାମ କରୁଛି, ତାପରେ ମୁଁ ପ୍ରଣାମ କଲି। ପ୍ରଣାମ କରିକି ଚାଲନ୍ତୁ ଏବେ ଯିବା। ସେମାନେ ମୁଣ୍ଡିଆ ମାରିକି ଆସିଲେଣି ଭିତରେ। ଦେଖନ୍ତୁ ବାବାଙ୍କୁ, ବାବା ସିଦ୍ଧେଶ୍ୱର, ସମସ୍ତଙ୍କ ମନସ୍କାମନା ସେ ପୂରଣ କରନ୍ତି। ବାବାଙ୍କ ମନ୍ଦିର ଗୃହଟା ବହୁତ ଥଣ୍ଡା ଲାଗୁଥିଲା ଆଉ ବହୁତ ଶାନ୍ତି ମିଳୁଥିଲା। ଆପଣଙ୍କୁ ଇଚ୍ଛା ହେବ ଯେମିତି ସେଇଟା ଆଉ କିଛି ସମୟ ବା ବହୁତ ସମୟ ସେଇଠି ବସି ରହିବା ପାଇଁ, ବହୁତ ସମୟ, ଏତେ ସୁନ୍ଦର ଦୃଶ୍ୟ। ତ ସେଠିକି ବାବାଙ୍କର ଧଣ୍ଡା ପାଇସାରିଲା ପରେ, କିଛିଟା ବାବାଙ୍କ ବିଷୟରେ କଥା ହେଲା ପରେ ଆମେମାନେ ପୁଣି ବାହାରି ଆସିଥିଲୁ ବାହାରକୁ। ବାବାଙ୍କୁ ଆପଣମାନେ ବହୁତ ଭଲ ଭାବରେ ପାଖରୁ ଦେଖୁଥିବେ। ଏଠି ବାବାଙ୍କର ଗୋଟେ ବଡ଼ ଗରା ଅଛି। ବହୁତ ସୁନ୍ଦର ଭାବରେ ବାବା ସଜ ହୋଇଛନ୍ତି। ତ ଆମେ ଏବେ ମନ୍ଦିରରୁ ମୁଣ୍ଡିଆ ମାରିକି ଫେରି ଆସିଲୁ। ଆମେ ଯାଇଥିଲୁ ଗୋଟେ ପଟ ସାଇଡ଼୍ରେ, ଏବେ ଆସିଲୁ ଆଉ ଗୋଟେ ପଟ ସାଇଡ଼୍ରେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଥିଲି କି ଦୁଇଟା ପଟେ ସିଡ଼ି ଥିଲା। ତ ଆମେ ସେପଟେ ଯାଇଥିଲୁ ଆଉ ଏପଟେ ଆସିଲୁ। ସେପଟେ ମୋ ପିସମା ଯାଉଛନ୍ତି ଆଉ ପୁଣି ଆମେ ଆସିଗଲୁ ଏଠି ତଳକୁ ବୃଷଭଙ୍କ ପାଖକୁ। ତ ଆସି ସାରିଲା ପରେ ଆମେ ଏବେ ଚାଲିଲୁ ପୁଣି ଘରକୁ ଯିବା ପାଇଁ। ତ ଯେହେତୁ ଏଇଟା ଗୋଟେ ପାହାଡ଼ କଟା ହେଇକି ହେଇଛି, ତ ଚାରିପଟର ଦୃଶ୍ୟ ବହୁତ ମନୋରମ ଦୃଶ୍ୟ। ତ ଆମେ ବି କିଛି ବାଟ ଚାଲିକି ଗଲୁ। ଏଠି ଆମେ ଯେହେତୁ ଗାଡ଼ି ନେଇକି ଯାଇଥିଲୁ, ତ ଗାଡ଼ିରେ ବି ଏନ୍ଜୟ କଲୁ ଆଉ ଚାଲିକି ବି ଏନ୍ଜୟ କଲୁ। ଆଉ ଆସିଲା ପଟେ ଆପଣଙ୍କୁ ଗୋଟେ ପିକକ୍ ଭ୍ୟାଲି ପଡ଼ିବ, ଯେଉଁଠିକି ଆପଣ ଏଠି ବହୁତ ସାରା ମୟୂର ଦେଖିପାରିବେ। ଦେଖନ୍ତୁ, କେତେ ସାରା ମୟୂର ଅଛନ୍ତି। ଆହୁରି ବି ଭିତରେ ବହୁତ ମୟୂର ଅଛନ୍ତି। ତ ତାକୁ ଦେଖିକିନା ଆମେ ଏବେ ପୁଣି ଫେରି ଆସିଲୁ ଆମ ଘରକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।